ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଦ୍ୱାରା ଦେଶର ଆଧ୍ୟାତ୍ମିକ ରାଜଧାନୀ କାଶୀର ନମୋଘାଟରେ ଦେବ ଦୀପାବଳିର ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ବିଦେଶୀ ଅତିଥିଙ୍କ ସହ କ୍ରୁଜ୍ରେ କାଶୀର ଅର୍ଦ୍ଧଚନ୍ଦ୍ରକାର ଗଙ୍ଗାଘାଟରେ ଜଳୁଥିବା ଦୀପର ଅବଲୋକନ କରିଛନ୍ତି। ନମୋଘାଟରେ ବିଦେଶୀ ଅତିଥିମାନେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ। ଦେଶର ଆଧ୍ୟାତ୍ମିକ ରାଜଧାନୀ କାଶୀର ଅର୍ଦ୍ଧଚନ୍ଦ୍ରାକାର ଘାଟରେ ହେବାକୁ ଥିବା ଭବ୍ୟ ଦୀପାବଳିକୁ ରାଜକୀୟ ମେଳା ଭାବେ ଘୋଷଣା କରିଛନ୍ତି। ସେଥିପାଇଁ ନଦୀଘାଟକୁ ଦେବ ଦୀପାବଳି ଆୟୋଜନ ପାଇଁ ଭବ୍ୟ ଭାବେ ସଜାଯାଇଛି। ଏଥର ସଜେଇ ହୋଇଥିବା ଦୀପମାଳା ଦେଖିବାକୁ ଉପସ୍ଥିତ ଥିଲେ 70 ଦେଶର ରାଷ୍ଟ୍ରଦୂତଙ୍କ ସହ 150 ବିଦେଶୀ ପ୍ରତିନିଧି ଓ ସେମାନଙ୍କ ପରିବାର। ଏହା ମଧ୍ୟରେ ଇଟାଲୀ, ଚୀନ, ପୋଲାଣ୍ଡ, ରୁଷ, ନେପାଳ, ଭୁଟାନ, ଗ୍ରୀସ୍ ସମେତ ଅନ୍ୟ ଦେଶମାନଙ୍କର ରାଷ୍ଟ୍ରଦୂତ ଏବଂ ହାଇ କମିଶନରଙ୍କ ସହ ଅନେକ ଉଚ୍ଚପଦସ୍ଥ ଅଧିକାରୀ ସାମିଲ ହୋଇଥିଲେ। ସମସ୍ତେ ଏହି ଦେବ ଦୀପାବଳିକୁ ଅକଳ୍ପନୀୟ କହିବା ସହ ପ୍ରଶଂସା କରିଥିଲେ। ବିବେକାନନ୍ଦ କ୍ରୁଜ୍ରେ ଦେବ ଦୀପାବଳି ଏବଂ ଏହି ଅବସରରେ ଗଙ୍ଗା ନଦୀରେ ହୋଇଥିବା ଆତସବାଜିର ମଜା ଉଠାଇଥିଲେ ଅତିଥି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିଥିଲେ। ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନମୋଘାଟରେ ଏହିସବୁ ଅତିଥିଙ୍କୁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ବିଭିନ୍ନ ରାସ୍ତା ଏବଂ ଛକରେ ଲେଜର ଶୋ ଏବଂ ଆତସବାଜି ଦ୍ୱାରା ବିଦେଶୀ ଅତିଥିଙ୍କୁ ଆମନ୍ତ୍ରଣ କରାଯାଇଥିଲା। यहाँ के लोकप्रिय सांसद और देश के यशस्वी प्रधानमंत्री आदरणीय नरेंद्र मोदी जी के कारण देव दीपावली का यह कार्यक्रम न केवल काशी का बल्कि देश और दुनिया का एक स्पिरिचुअल इवेंट बन गया है। आज काशी में दो वर्ष पहले स्वयं आदरणीय प्रधानमंत्री जी देव दीपावली में सहभागी बने थे और आज आप देख रहे होंगे काशी में लाखों दीपक जल रहे हैं और इसके साथ इस पूरे कार्यक्रम के साक्षी बन रहे हैं दुनिया के 70 देशों के राजनयिक, उन देशों के एम्बेसडर्स और वहाँ के अन्य राजनयिक आज इस कार्यक्रम के हिस्से बन रहे हैं। यानी 70 देशों की उपस्थिति एक साथ प्रधानमंत्री जी के कारण काशी में हुई है, इसके लिए प्रधानमंत्री जी का आभार और जितने भी आगत अतिथि हैं उनका देव दीपावली के इस कार्यक्रम में, बाबा विश्वनाथ के इस पावन धाम में, माँ गंगा के सानिध्य में हृदय से अभिनंदन है, स्वागत है। ଦେବ ଦୀପାବଳି କାଶୀ ପରମ୍ପରାର ଅଂଶବିଶେଷ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଦେବ ଦୀପାବଳି କାଶୀ ସହ ଦେଶ ଏବଂ ବିଶ୍ୱରେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭାବେ ପରିଗଣିତ ହୋଇଛି। 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଦେବ ଦୀପାବଳିରେ ଅଂଶଗ୍ରହଣ କରିଥିଲେ। ଏବେ ଦେବ ଦୀପାବଳିର ସାକ୍ଷୀ ଦୁନିଆର 70 ଦେଶର ରାଜନୈତିକ ସହ ଅନ୍ୟ ଲୋକ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ ବିଦେଶୀ ଅତିଥିଙ୍କୁ ଦେବ ଦୀପାବଳିରେ ସାମିଲ ହୋଇଥିବାରୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାଶୀ ବିଶ୍ୱନାଥ ମନ୍ଦିରର ଦର୍ଶନ ସହ ଭଗବାନଙ୍କ ପୂଜାର୍ଚ୍ଚନା କରିଥିଲେ। ଏଥିସହ ମୁଖ୍ୟମନ୍ତ୍ରୀ ସତୁଆ ବାବା ମନ୍ଦିରରେ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।